ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ଏବିସି ଟିଭିର ମୁଖ୍ୟ ଖବରକୁ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ଚୀନ, ଜର୍ମାନୀ ଓ ବ୍ରିଟେନରେ କରୋନାର ନୂଆ ଲହର ଦେଖିବାକୁ ମିଳିଛି। ସଂକ୍ରମଣ ବଢ଼ିବା ଯୋଗୁଁ ଚୀନ 9 ନିୟୁତ ଲୋକ ବସବାସ କରୁଥିବା ଚାଙ୍ଗଚୁନ୍ ସହରରେ ଲକଡାଉନ ଲାଗୁ କରିଛି। ବେଙ୍ଗାଲୁରୁରେ ଖେଳାଯାଉଥିବା ପିଙ୍କ ବଲ୍ ଟେଷ୍ଟରେ ଭାରତର ପଲ୍ଲା ଭାରି ରହିଛି। ତୃତୀୟ ଦିନର ଖେଳ ଶେଷ ସୁଦ୍ଧା ଶ୍ରୀଲଙ୍କା ଦ୍ୱିତୀୟ ଇନିଂସରେ ଗୋଟିଏ ୱିକେଟରେ ବିନିମୟରେ 28 ରନ୍ କରିଛି। କୁଶଲ ମେଣ୍ଡିସ୍ 16 ଏବଂ ଦିମୁଥ କରୁଣାରତ୍ନେ 10 ରନ୍ କରି କ୍ରିଜ୍ରେ ଅଛନ୍ତି। ଶ୍ରୀଲଙ୍କାକୁ ବିଜୟ ପାଇଁ 419 ରନ୍ ଦରକାର ଥିବା ବେଳେ ଭାରତକୁ 9 ୱିକେଟ ଆବଶ୍ୟକ। ତାତୁଛି ପଶ୍ଚିମ ଓଡ଼ିଶା। 38 ଛୁଇଁଲା ଟିଟିଲାଗଡ଼। ସାତ ସହରର ପାରଦ 36 ଡିଗ୍ରୀ ଉପରେ। ସୋନିଆ ଗାନ୍ଧୀ ହିଁ ରହିବେ କଂଗ୍ରେସର ଅଧ୍ୟକ୍ଷ। ନେତା କହିଲେ, ତାଙ୍କ ଉପରେ ଆମର ଭରସା ରହିଛି। ରୁଷର କ୍ରୁଜ ମାଡ଼, 180 ମୃତ୍ୟୁ। ରାତିର ଆକାଶ ଲାଲ ହୋଇଯାଇଥିଲା। ନିର୍ମାଣ ହେବ ଫିଲ୍ମ ପୁଷ୍ପା 2। ଉତ୍ତର ଭାରତ ଉପରେ ନିର୍ମାତାଙ୍କ ଫୋକସ୍। ପୁଣି ଥରେ କମାଲ କରିବାକୁ ପ୍ରସ୍ତୁତ ଅଲ୍ଲୁ ଅର୍ଜୁନ। ଗୁଜୁରାଟ ଟାଇଟନ୍ସ ଲଞ୍ଚ କଲା ଜର୍ସି। ନୂଆ ଅବତାରରେ ନଜର ଆସିଲେ ହାର୍ଦ୍ଦିକ ପାଣ୍ଡ୍ୟା। ହୋଲି ଉପରେ ଉତ୍ତରପ୍ରଦେଶରେ ବିଜେପି ଓ ହୋଲି ପୂର୍ବରୁ ପଞ୍ଜାବରେ ଆପ୍ ଗଢ଼ିବ ସରକାର। ପ୍ରସ୍ତୁତି ଆରମ୍ଭ। କାହାକୁ କରାଯିବ ମନ୍ତ୍ରିମଣ୍ଡଳରେ ସାମିଲ, ଚାଲିଛି ମାନସ ମନ୍ଥନ। କିଭ୍ ପାଇଁ ଏବେ ନିର୍ଣ୍ଣାୟକ ଲଢ଼େଇ। ୟୁକ୍ରେନକୁ ଅସ୍ତ୍ରଶସ୍ତ୍ର ଯୋଗାଇବାକୁ ଆମେରିକାର ଘୋଷଣା। ସେପଟେ ତିନିପଟୁ ଘେରି ଆକ୍ରମଣ ଚଲାଇଛି ରୁଷ। ଦି କାଶ୍ମୀର ଫାଇଲ୍ସ ଦେଖିବା ପାଇଁ ସିନେମା ଘରକୁ ଛୁଟୁଛି ଦର୍ଶକଙ୍କ ସୁଅ। 2 ଦିନରେ 3 ଗୁଣା ହେଲା ସ୍କ୍ରିନ୍ ସଂଖ୍ୟା। ପଞ୍ଜାବରେ କେହି ମନ୍ତ୍ରୀ, ବିଧାୟକ ବିଶ୍ୱାସଘାତକ କଲେ ସିଧା ଜେଲ୍ ପଠାଇବୁ, କେଜରିୱାଲଙ୍କର ଚେତାବନୀ। ୟୁକ୍ରେନ ଉପରେ ରୁଷର ବଡ଼ ଧରଣର ଏୟାର ଷ୍ଟ୍ରାଇକ୍। 35 ଜଣଙ୍କ ମୃତ୍ୟୁ, 134ରୁ ଉର୍ଦ୍ଧ୍ୱ ଆହତ। ଚର୍ଚ୍ଚାରେ ପାଇଲଟ ମହାଶ୍ୱେତା। ୟୁକ୍ରେନରୁ 800 ଭାରତୀୟ ଛାତ୍ରଙ୍କୁ ଉଦ୍ଧାର କରିଛନ୍ତି। ସାଇବର ଠକଙ୍କ ନୂଆ ତରିକା। ଯବାନଙ୍କ ଶାରୀରିକ ପରୀକ୍ଷା ଆଳରେ ଠକେଇ। ଉତ୍ତରପ୍ରଦେଶକୁ ବିକାଶର ନୂଆ ଶିଖର ପହଞ୍ଚାଇବା, ମୁଖ୍ୟମନ୍ତ୍ରୀ ଯୋଗୀଙ୍କୁ ଭେଟିବା ପରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଟ୍ୱିଟ୍। ଶତ୍ରୁ ଥରିବ, ବଙ୍କର ଫାଟିଯିବ। ଭାରତୀୟ ବାୟୁସେନା ହେବ ଆହୁରି ବଳୀୟାନ। ମିଳିବ ବ୍ରହ୍ମୋସର ନୂଆ ସୁପରସୋନିକ୍ କ୍ରୁଜ୍ ମିସାଇଲ୍। ଆଜିର ମୁଖ୍ୟ ଖବରକୁ ଏଇଠି ରଖିବା। ପରବର୍ତ୍ତୀ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।